ଜୟ ଜଗନ୍ନାଥ। ଆଗରୁ ପଢ଼ିଥିଲେ ଆମେ ଲେସନ୍ 1, ଲେସନ୍ 2 ଆଉ ଲେସନ୍ 3ରେ ପଢ଼ିଥିଲେ ପ୍ରେଜେଣ୍ଟ ସିମ୍ପଲ୍, କେମିତି ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ ଜାଣିବା, ତା ବିଷୟରେ ସବୁ କଥା ଆମେ ପଢ଼ିଥିଲେ ଆଉ ଶିଖିଥିଲେ। ଏବେ ଆଜି ପଢ଼ିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ଇମ୍ପରଫେକ୍ଟ ବା ପ୍ରୋଗ୍ରେସିଭ୍, ମିନ୍ସ ଅପୂର୍ଣ୍ଣ ବର୍ତ୍ତମାନ କାଳ। ପ୍ରେଜେଣ୍ଟ ଟେନ୍ସରେ ଇଏ 2 ନମ୍ବର ରୂପ। ପ୍ରେଜେଣ୍ଟ ଟେନ୍ସରେ ଅପୂର୍ଣ୍ଣ ବର୍ତ୍ତମାନ କାଳ, ଯିଏକି ବାକ୍ୟରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ଇମ୍ପରଫେକ୍ଟ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସଟା ହେବ ବୋଲି ଆପଣମାନେ କେମିତି ଜାଣିବେ? ତାର ଗୋଟେ ଟ୍ରିକ୍ସ ଅଛି। ସେଇ ଟ୍ରିକ୍ସଟା ମୁଁ ଆଜି ଆପଣମାନଙ୍କୁ ପଢ଼େଇବି। ଯଦି ବାକ୍ୟ ଶେଷରେ ଉ ଅଛ, ଉ ଅଛନ୍ତି, ଉ ଅଛନ୍ତି ଥାଏ, ତେବେ ସେହି ବାକ୍ୟଟିକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଇମ୍ପରଫେକ୍ଟ ପ୍ରୋଗ୍ରେସିଭ୍ ବୋଲି କହିବା। ମୁଁ ସ୍କୁଲ ଯାଉଅଛି। ଉ ଅଛି, ଏଠି ଉ ଅଛି, ଏଠି ଉ ଅଛି, ଏଠି ଉ ଅଛି, ଏଠି ଉ ଅଛି, ସରି, ଏଠି ଉ ଅଛି, ଏଠି ଉ ଅଛି। ତୁମେ ଭାତ ଖାଉଅଛ। ଉ ଅଛ, ଏଠି ଉ ଅଛ, ଏଠି ଉ ଅଛ। ତାହେଲେ ଆମେ ଜାଣିଲେ ପୁରା ସହଜ ଉପାୟରେ। ଦେଖନ୍ତୁ, ଉ ଅଛ, ଉ ଅଛ, ଉ ଅଛି, ଉ ଅଛନ୍ତି, ଏଇ ତିନୋଟି ଜିନିଷ ଥିଲେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସଟା ହେବ ବୋଲି ଜାଣିବା ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଷ୍ଟ୍ରକ୍ଚର ବା ଫର୍ମୁଲାଟା ପକାଇବା ଆଉ ସେଣ୍ଟେନ୍ସଟାକୁ ତିଆରି କରିବା। ଓକେ, ବର୍ତ୍ତମାନ କ'ଣ ପଢ଼ିବା ନା ତାର ଫର୍ମୁଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଫର୍ମୁଲା କ'ଣ ବା ଷ୍ଟ୍ରକ୍ଚର କ'ଣ ବା ରୁଲ୍। ସବୁ ସମାନ, ଫର୍ମୁଲା ଯାହା, ଷ୍ଟ୍ରକ୍ଚର ସେୟା, ରୁଲ୍ ସେୟା। Subject plus am is are plus ଭାର୍ବର I N G plus object. Subject କ'ଣ? ସବଜେକ୍ଟ ଆପଣମାନେ ଜାଣିଛନ୍ତି। ଏମ୍ is ଆର୍ ହେଲା, ସେଟା କ'ଣ ନା helping verb. Am is are ହେଲା helping verb, H V, helping verb, verb one I N G, present ଭାର୍ବର present ରୂପ ଆଉ ତା ସହିତ I N G ଯୋଗ ହେବ। ଅବଜେକ୍ଟ ଜାଣିଛନ୍ତି ଆପଣମାନେ। ତାପରେ କ'ଣ ହେଲା ନା ଏମ୍ is ଆର୍ ର ବ୍ୟବହାର। ଏମ୍ is ଆର୍ ର ବ୍ୟବହାର, ଆମେ ଏମ୍ is ଆର୍ ର ବ୍ୟବହାର କେମିତି କରିବା? ଏମ୍ is ଆର୍ କ'ଣ ନା helping verb am is are. ସେଇ ଏମ୍ is ଆର୍ ର ବ୍ୟବହାରଟା ଆମେ କେଉଁଠୁ କେଉଁଠୁ ଏମ୍ is ଆର୍ ଲାଗିବ? I ପାଖରେ ଏମ୍ ଲାଗିବ, we, you, they plural noun ପାଖରେ ଆର୍ ଲାଗିବ, he, she, it name and singular is noun, singular noun, uncountable noun ପାଖରେ is ଲାଗିବ। ଆପଣମାନେ ଜାଣିଛନ୍ତି, I ପାଖରେ ଏମ୍ ଲାଗେ, we, you, they plural noun ପାଖରେ ଆର୍ ବସିବ, you are, we are, they are, she, he, it name ବା ଯେକୌଣସି ନାମ, ମାନେ ରାମ is ହେବ, ରାମ ଆର୍ ହେବନି, ରାମ is. Singular noun ପାଖରେ is ବସିବ, ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ବି is ବସିବ। ମୁଁ ଯାଉଅଛି, I am going। କେମିତି ହେଲା? I ହେଲା ସବଜେକ୍ଟ। ତାପରେ କ'ଣ ହେଇଥିଲା ଆମର? ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭାର୍ବ, ହଁ ନା ନାହିଁ? ତାପରେ ଭାର୍ବର I N G plus object. Subject, helping verb, ଭାର୍ବର I N G. ଆମ୍ଭେମାନେ ଯାଉଅଛୁ, we are going। Ram football ଖେଳୁଅଛି, Ram is playing football। ଦେଖ, ରାମ ହେଲା ସବଜେକ୍ଟ, is ହେଲା ହେଲ୍ପିଂ ଭାର୍ବ, ପ୍ଲେଇଂ ହେଲା ଭାର୍ବର I N G, football ହେଲା, this is object। ଏଇଟା ହେଲା ପୁରା ଷ୍ଟ୍ରକ୍ଚର ସୂତ୍ରଟା, ଏଇଠି ଆପ୍ଲାଏ ହେଇଛି। ଓକେ, ବର୍ତ୍ତମାନ ପଢ଼ିବା କ'ଣ? Rule 1। ରୁଲ୍ 1 କ'ଣ ପଢ଼ିବା ଆମେ? ଆପଣ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ ଆଉ ନୋଟ୍ କରନ୍ତୁ। ଏଗୁଡ଼ିକ ପଢ଼ିକି ନୋଟ୍ କରିଦେଲେ ବି ଆପଣମାନେ ବହୁତ ଶୀଘ୍ର ମନେ ରଖିପାରିବେ। ନହେଲେ ମୁଁ ଯାହା କହୁଛି, ଯାହା ବୁଝାଉଛି, ଆପଣ ଯଦି ଡିପ୍ଲି ଶୁଣିବେ, ତାହେଲେ ପୁରା 20 ମିନିଟ୍ରେ ଆପଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ଟା ଆପଣ ବୁଝିପାରିବେ। If the verb end in e, we remove the e and add ing। ଯଦି ବାକ୍ୟଟି, ଯଦି କ୍ରିୟାଟି, ସରି, ଯଦି ଭାର୍ବ ମାନେ କ୍ରିୟା, ଯଦି କ୍ରିୟାଟି ଇ ଅକ୍ଷରରେ ଶେଷ ହେଉଥିବ, ଇ ଅକ୍ଷରରେ ଶେଷ ହେଉଥିବେ, ତେଣୁ ଆମ୍ଭେମାନେ we remove ଦ ଇ, ଇକୁ ଆମେ ରିମୁଭ୍ କରିଦେବା, ମାନେ ଡିଲିଟ୍ କରିଦେବା, and add I N G. ସେଇ ଜାଗାରେ, ଇ ଜାଗାରେ I N G ଯୋଗ କରିବା। ତାର କ'ଣ ହେଲା? ଲିଭ୍। ଏକ୍ଜାମ୍ପଲ୍ କ'ଣ? Live, L I V, live. ଲିଭ୍ର ଇଟାକୁ କ'ଣ କରାହେଇଛି ନା ତାକୁ ରିମୁଭ୍ କରାହେଇଛି, I N G ଯୋଗ ହୋଇଛି। L I V I N G, living. Give, giving. Dance, dancing. Okay, ସୂତ୍ର ସେମିତି। Rule two, if the sorry, ଟିକେ, if the verb end in E E O E Y E, we don't remove the final. ସେ କହୁଛି ଇ while adding I N G. ଯଦି କ୍ରିୟାଟି ଡବଲ୍ ଇ ବା ଇ ଇରେ ଥିବ, ଓଇରେ ଥିବ, ୱାଇରେ ଅକ୍ଷର ଶେଷ ହେଉଥିବ, ତେବେ ଆମେ ଇକୁ ହଟାଇ, ତାହେଲେ ଇକୁ ହଟାଇବା, ହଟାଇ I N G ଯୋଗ କରାଯିବ। ତାହେଲେ ଫ୍ରି, ଇକୁ ହଟାଇବା, ହଁ ନା ନାହିଁ? ଇକୁ ନ ହଟାଇ, ସରି, ଇକୁ ନ ହଟାଇ ବାକ୍ୟରେ I N G ଯୋଗ କରିବା। Free, free. Die, dying. Tip top, toy, tip toying. ହେଲା, ଏଇଟା ଇ I N G ହେବ, ହେଲା। ଓକେ, ଭୁଲ ଅଛି। ସେଇଭଳି ରୁଲ୍ ଥ୍ରୀରେ କ'ଣ ଦେଇଛି ନା if the verb end in I E, we change the I E to Y and adding I N G. ସେ କହୁଛି ଯଦି ଭାର୍ବଟି ଆଇରେ ଥିବ, କ୍ରିୟାଟି ଶେଷ ହେଉଥିବ ଆଇରେ, ତାହେଲେ କ'ଣ କରାଯିବ ନା I E ଉଠେଇ ଦିଆଯିବ। I ଉଠେଇ ଦେଇକି ସେଠି କ'ଣ କରାହେବ? ୱାଇ ଖାଲି ଏଡ଼୍ କରିଦିଆଯିବ। ଯେମିତି lie, lying, die, dying, tie, tying. Okay, rule ଫୋର୍ରେ ସେମିତି if the verb end in the C ଆଉ କେ, ସି କେରେ ଇଣ୍ଡ ହେଉଥିବ before adding I N G, ତା ପୂର୍ବରୁ I N G ଆମେ ଯୋଗ କରିଦେବା, ହଁ ନା ନାହିଁ? ଯେମିତି panic, panicking, mimic, mimicking, traffic, trafficking. Okay, ବୁଝିପାରିଲ? ତାପରେ ରୁଲ୍ ଫାଇଭ୍। ରୁଲ୍ ଫାଇଭ୍ରେ କ'ଣ ନା if the verb has only one syllable and end with a single vowel plus a consonant V plus C, then we double to final consonant before adding ing. ସେ କହୁଛି ଯଦି କ୍ରିୟାଟିରେ ଗୋଟିଏ ସିଲାବୁଲ୍ ଥାଏ ଏବଂ କ୍ରିୟାଟି ଭି ପ୍ଲସ୍ ସିରେ ଶେଷ ହୋଇଥାଏ, ତେବେ ଆମେ I N G ଯୋଗ କରିବା ପୂର୍ବରୁ ଶେଷ କନସୋନାଣ୍ଟଟିକୁ ଦୁଇଥର ଲେଖିଥାଉ। ଏକ୍ଜାମ୍ପଲ୍, ରନ୍, ରନିଂ। ଶେଷ କନସୋନାଣ୍ଟ କିଏ? ଏନ୍। ତାହେଲେ ଆମେ ଦୁଇଥର ଏନ୍କୁ ଲେଖିଲେ। ସିଟ୍, ସିଟିଂ, କଟ୍, କଟିଂ। ତାହେଲେ ଭାୱେଲ୍ ଆପଣମାନେ ଜାଣିଛନ୍ତି, A E I O U, A E I O U, ଆମର ପାଞ୍ଚଟି ଭାୱେଲ୍। ଆଉ ଯାହା ରହିଲା ସବୁ consonant. Okay, a syllable is the sound of a vowel. The number of time we heard vowel sound in a word is the number of syllable in that words. ଏଟା ଟିକେ ମନେ ରଖିବେ। ଏକ୍ଜାମ୍ପଲ୍ କ'ଣ ଦେଇଛି? ଅଫ୍ ୱାନ୍ ସିଲାବଲ୍, ଯଦି ଗୋଟିଏ, ଆମେ ସିଲାବଲ୍ କ'ଣ ଜାଣିଛେ? ସିଲାବଲ୍ ଆଗରୁ ଥରେ ପଢ଼େଇଥିଲି ଆପଣଙ୍କୁ, ସିଲାବଲ୍ ଉପରେ ଗୋଟେ ଭିଡ଼ିଓ କରିଥିଲି। ୱାନ୍ ସିଲାବୁଲ୍ ୱାର୍ଡ଼ସ୍, ଗୋଟିଏ ସିଲାବୁଲ୍ ଥିବ ୱାର୍ଡ଼ସ୍, ଆପଣମାନେ ବି କହିପାରିବେ car, dog, cat. Two syllable ଥିବ ୱାର୍ଡ଼, ଏକ୍ଜାମ୍ପଲ୍ ସେ ଗୋଟେ ସବୁ ଏକ୍ଜାମ୍ପଲ୍। ଦୁଇଟା ସିଲାବୁଲ୍ ଥିବ ୱାର୍ଡ଼ କ'ଣ? Hotel, hotel, poem, poem, admit, admit, ଦୁଇଟା ସିଲାବଲ୍ ଅଛି। Three syllable word, beautiful, beautiful, poetry ହେଲା। ଓକେ, ସେମିତି ଫୋର୍ଥ ସିଲାବୁଲ୍ ୱାର୍ଡ଼ସ୍ ବି ଅଛି, ଆପଣମାନେ ବି ପଢ଼ିପାରିବେ, ଜାଣିପାରିବେ। ସିକ୍ସ ରୁଲ୍ କ'ଣ? But we do not double the final consonant with the verb end in W X Y. Example, blow, blowing, fix, fixing, buy, buying. ରୁଲ୍ 7ରେ କ'ଣ ଲେଖା ହେଇଛି? If the verb end with two vowel plus a consonant, W plus C, we do not double the final consonant. ଯଦି କ୍ରିୟାଟି ଡବ୍ଲୁ ସିରେ ଶେଷ ହେଉଥାଏ, ତେବେ ଆଇଏନ୍ଜି ଯୋଗ କରିବା ପୂର୍ବରୁ ଶେଷ କନସୋନାଣ୍ଟଟିକୁ ଦୁଇଥର ଲେଖି ନଥାଉଁ। ଇଟ୍, ଇଟିଂ, ହଁ ନା ନାଇଁ? Eat, eating, read, reading, wait, waiting. ଏଗୁଡ଼ା ମୁଁ ଡାଇରେକ୍ଟ ଲେଖି ପକେଇଛି, ହେଲା। ଆପଣମାନେ ଟିକେ ଧ୍ୟାନ ଦେଇକି ଲେଖିବେ, ବୁଝିପାରିବେ। 8 ରୁଲ୍ କ'ଣ? For more than one syllable verb, ଦୁଇରୁ ଅଧିକ syllable verb, if the verb end with a single vowel plus a consonant and the stress is at the end of the word, then we double the final consonant before adding ing. ଭାର୍ବଟିକୁ ଉଚ୍ଚାରଣ କରିବା ସମୟରେ ଯଦି ଫାଇନାଲ୍ ସିଲାବଲ୍ ଉପରେ ଷ୍ଟ୍ରେସ୍ ଦେଉଥାଉଁ, ତେବେ ଆଇଏନ୍ଜି ଯୋଗ କରିବା ସମୟରେ ଶେଷ କନସୋନାଣ୍ଟଟିକୁ ଦୁଇଥର ଲେଖିବା। ଓକେ, ତାର ଏକ୍ଜାମ୍ପଲ୍ ଏଡ଼ମିଟ୍। ତାହେଲେ ଶେଷ କନସୋନାଣ୍ଟଟି ତାକୁ ଦୁଇଥର ଲେଖିବା, admitting, admitting. Okay, begin, beginning, defer, deferring, ହଁ ନା ନାଇଁ? ରୁଲ୍ 9। ରୁଲ୍ 9 କ'ଣ? ଏଇଟା ଲାଷ୍ଟ ରୁଲ୍, ଏଇ ସେସନ୍ର ଲାଷ୍ଟ ପେଜ୍ର ସେ ପାଠ। ରୁଲ୍ 9ରେ କ'ଣ ନା, ଏଇଟା 8ର ଅପୋଜିଟ୍। ଆମେ ଯେଉଁ 8ଟା ପଢ଼ିଲେ, ତାର ଅପୋଜିଟ୍ ହେଲା ରୁଲ୍ 9। ରୁଲ୍ 8ଟା ଅପୋଜିଟ୍ ହେଲା rule 9। If the verb end with a single vowel plus a consonant and the stress is not at the end of the word, then we don't double the final consonant before adding ing. ତାର ଅପୋଜିଟ୍ଟା ସେ କହୁଛି, open, opening, target, targeting, listen, opening। ଏଟା ଏନ୍ ଲାଗିବନି, ହେଲା। ଲିଷ୍ଟେନ୍, ଲିଷ୍ଟନିଂ। ଓକେ, ଫର୍ମୁଲା କ'ଣ? ଫର୍ମୁଲା ଗୋଟେ ଆପଣମାନଙ୍କୁ ମନେ ରଖିତେ ପଡ଼ିବ। ଏଇଟା କି ଫର୍ମୁଲା? ପ୍ରେଜେଣ୍ଟ ପ୍ରୋଗ୍ରେସିଭର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ଏଇଟା, ହେଲା। ଲାଷ୍ଟକୁ ଲେଖିଦେଇଛି ଆପଣମାନଙ୍କୁ ଆଉ ଥରେ ରିପିଟ୍ କରିବା ପାଇଁ ବା ଆଉ ଥରେ ବୁଝିବା ପାଇଁ ବା ଆଉ ଥରେ ମାଇଣ୍ଡ ଭିତରେ ଧୀରେ ସେ ଫର୍ମୁଲାଟାକୁ ମନେ ରଖିବା ପାଇଁ ଆପଣଙ୍କୁ ଆଉ ଥରେ ଶେଷ ସମୟରେ କୁହାହେଉଛି। ଫର୍ମୁଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଫର୍ମୁଲା, ସବଜେକ୍ଟ ଥିବ ପ୍ରଥମେ, ପ୍ଲସ୍ ଏମ୍ is ଆର୍ ବା ହେଲ୍ପିଂ ଭାର୍ବ ପ୍ଲସ୍ ଭାର୍ବ ୱାନ୍ର ଆଇଏନ୍ଜି। ଭାର୍ବ ୱାନ୍ ମାନେ present. Verb one, verb two, verb three ଅଛି। ଭାର୍ବ ୱାନ୍ ମାନେ ପ୍ରେଜେଣ୍ଟ, ଭାର୍ବ ଟୁ ହେଲା ପ୍ରେଜେଣ୍ଟ, ପାଷ୍ଟ, ତାପରେ ପାଷ୍ଟ ପାର୍ଟିସିପଲ୍ ହେଲା ଭାର୍ବ ଥ୍ରୀ। ଭାର୍ବ ୱାନ୍ ହେଲା ପ୍ରେଜେଣ୍ଟ, ଆଇଏନ୍ଜି, ପ୍ରେଜେଣ୍ଟରେ ଆଇଏନ୍ଜି ଲଗା ହେବ, ତାପରେ ଅବଜେକ୍ଟ। ଏତିକି ମନେ ରଖିବ। ଏଇ ଫର୍ମୁଲାଟା ମନେ ରଖିଲେ ଆପଣମାନଙ୍କର ସବୁ ସେଣ୍ଟେନ୍ସ ଗୁଡ଼ିକ, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ସେଣ୍ଟେନ୍ସ ଗୁଡ଼ାକ ଜାଣିପାରିଲେ ଆପଣ ସେଣ୍ଟେନ୍ସରେ ଇଂଲିଶରେ ଆପଣ ଟ୍ରାନ୍ସଲେସନ୍ କରିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।